କାରଣ ଏତେ ପରିଶ୍ରମ କରିକି କାମ କରିବା ପାଇଁ ଧୀରେ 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 ହସ୍ତଶିଳ୍ପ ବନ୍ଦ ହୋଇଯିବାକୁ ଲାଗିଲାଣି। କଞ୍ଚାମାଲର ଅଭାବ, କାରିଗର, ନୂତନ କାରିଗରର ସୃଷ୍ଟିର ଅଭାବ, ଆଉ ସରକାରଙ୍କର ଗୋଟେ ସମସ୍ୟା ରହୁଛି, ଆମର ଯେଉଁ ଟ୍ରେନିଂ ବହୁତ ହେଉଛି, ବହୁତ ପିଲା ଉତ୍ତୀର୍ଣ୍ଣ ହେଉଛନ୍ତି, କିନ୍ତୁ ସେମାନଙ୍କୁ କେହି ଜଣେ ପ୍ରତିଶ୍ରୁତି ଦେଇପାରୁନି ଯେ ଟ୍ରେନିଂ ପରେ ସେମାନଙ୍କୁ ଆତ୍ମନିଯୁକ୍ତିର ବାଟ ଦେଖାଇବା ପାଇଁ। ତେଣୁ ମୋ ମତରେ ଯଦି କୋଅପରେଟିଭ ସବୁ କେତେ ଗୁଡ଼ାକ କୋଅପରେଟିଭ ଓଡ଼ିଶାର ହସ୍ତଶିଳ୍ପ କୋଅପରେଟିଭ ଅଛି, ସେଗୁଡ଼ାକୁ ଯଦି ଟ୍ରେନିଂ କରାଯାଇପାରନ୍ତା, ତେଣୁ ଟ୍ରେନିଂ ନେଉଥିବା ଯେତେ କାରିଗର ସମସ୍ତେ ନିଶ୍ଚିତ ଭାବରେ ଆତ୍ମନିଯୁକ୍ତି କରିକି ଆରାମରେ ରହିପାରନ୍ତି। କିନ୍ତୁ ସରକାର ଟ୍ରେନିଂ ଦେଉଛନ୍ତି, ଟ୍ରେନିଂ ପରେ କାରିଗର ହେଉଛନ୍ତି କି କ'ଣ କରୁଛନ୍ତି ତାହାର କିଛି ଖୋଜ ଖବର କାହାରି ପାଖରେ ନ। ଏବେ ତ ଇଲେକ୍ସନ୍ ଋତୁ, ଆପଣ ଏଇ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଇଲେକ୍ସନ୍ର ଆପଣ କେଉଁ ଭଳିଆ ଲୋକଙ୍କୁ ବାଛିବେ ବା କେଉଁ ଭଳିଆ ଲୋକ ନେତା ଚୟନ କରିବେ ଯାହାଦ୍ୱାରା କି ଆପଣ କିଛି ସୁବିଧା ପାଇପାରିବେ? ଏଇ ଯେ ହସ୍ତଶିଳ୍ପ ବା ଖୁଦେଇ ଶିଳ୍ପ ଆପଣଙ୍କୁ କଞ୍ଚାମାଲ ଅଭାବ ରହୁଛି, କେଉଁଭଳିଆ କେଉଁ ଭଳିଆ ଲୋକଙ୍କୁ ବାଛିଲେ ଆପଣ ପାଇବେ? ଦେଖନ୍ତୁ, ବିଗତ 5 ବର୍ଷର ଆମର ଯେଉଁ ସରକାର ଅଛନ୍ତି, ସରକାର ବହୁତ ପୂରଣ କରିଛନ୍ତି, କିନ୍ତୁ ଯେଉଁଟା ନିହାତି ଆବଶ୍ୟକ ତାକୁ ପୂରଣ କରିପାରିନାହାନ୍ତି, କଞ୍ଚାମାଲ। ସେ କଞ୍ଚାମାଲ ପାଇଁ ଆମେ ଆମର ଓଡ଼ିଶା ଶିଳ୍ପୀ ମହାସଂଘ ବହୁତ ଥର ବି ଦାବି କରିଛି, ଆଜି ପର୍ଯ୍ୟନ୍ତ ତା'ର କିଛି ସମସ୍ୟା ହୋଇ ସମାଧାନ ହୋଇପାରିନାହିଁ। ତେଣୁ ଯେଉଁ ସରକାର ଆମକୁ କଞ୍ଚାମାଲ ଯୋଗାଇବ, ଆମ କାମକୁ ଡିଜିଟାଲ ଇଣ୍ଡିଆରେ ମାର୍କେଟିଂ କରିପାରିବ, ଆମକୁ ଅଧିକ ମୂଲ୍ୟ ଦେଇପାରିବ, ଆଉ କାରିଗରମାନଙ୍କର ଥଇଥାନ, କାରିଗରମାନଙ୍କର କଲ୍ୟାଣ ପାଣ୍ଠି କରିପାରିବ, କାରିଗରଙ୍କୁ ପେନ୍ସନ୍ ଡିକ୍ଲାର ହୋଇଛି ଏପର୍ଯ୍ୟନ୍ତ ମିଳିପାରିନାହିଁ, ନହେଲେ ଯିଏ ସରକାର କାହିଁ କରିବେ ଆମେ ତାଙ୍କେ ହିଁ ବୁଝିବୁ। ଆପଣଙ୍କ ଘରଟା କେଉଁଠି କହିଲେ? ଆପଣଙ୍କ ଘରଟା କେଉଁଠି କେଉଁଠୁ ଆସିଛନ୍ତି? ଆପଣ କେତେ ବର୍ଷରୁ ଆସିଛନ୍ତି? କ'ଣ କାମ କରିବେ? ଘର ଚଳୁଛି।